ପ୍ରତ୍ୟେକ ରାଶି ବିଷୟରେ ଆଲୋଚନା କରିବା, ପ୍ରତ୍ୟେକ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବିଶେଷ କରି ସେକେଣ୍ଡ ମ୍ୟାରେଜ୍ର ଯୋଗ କେମିତି ରହିବ, ଯାହା ବି ଆପଣ ମ୍ୟାରେଜ୍ କରୁଛନ୍ତି ବର୍ତ୍ତମାନ ସମୟରେ ଫାଷ୍ଟ ମ୍ୟାରେଜ୍ର ଅଣ୍ଡରଷ୍ଟାଣ୍ଡିଂର ଅଭାବ ଆପଣ ଲକ୍ଷ୍ୟ କରିଛନ୍ତି ଏବଂ ଆପଣ ଭରସା ରଖିନାହାନ୍ତି ପୁନଃ ବିବାହ କରିବା ପାଇଁ, କିନ୍ତୁ ମନ ଭିତରେ ପ୍ରଶ୍ନ ଆସୁଛି ସେକେଣ୍ଡ ମ୍ୟାରେଜ୍ କରିବେ କି ନାହିଁ, ଆପଣଙ୍କର ରହିବ କେମିତି ମ୍ୟାରେଜ୍ ଲାଇଫ୍, କାହିଁକିନା ଅଧିକା ମାନସିକ ଯନ୍ତ୍ରଣା ଆପଣ ପାଇଛନ୍ତି ଆପଣଙ୍କ ଲାଇଫ୍ ପାର୍ଟନର ଠାରୁ, ଯାହା ବି ଫାଷ୍ଟ ମ୍ୟାରେଜ୍ରେ ଆପଣଙ୍କୁ ଷ୍ଟ୍ରଗଲ୍ ହୋଇଛି, ଆପଣଙ୍କୁ ରଙ୍ଗ୍ ଲାଇଫ୍ ପାର୍ଟନର ମିଳିଛନ୍ତି, ଆପଣ ଚଏସ୍ ହିଁ ସେମିତି କରିଛନ୍ତି, କାହିଁକିନା ଆପଣ ଯାହା ବି ଚଏସ୍ କରିଛନ୍ତି ଆପଣଙ୍କ ଲାଇଫ୍ ପାର୍ଟନର ଆପଣଙ୍କ ନିଜ ଚଏସ୍ରେ ଆପଣ ବିବାହ କରିଛନ୍ତି, କିମ୍ବା ପରିବାର ଚଏସ୍ରେ ଆପଣ ବିବାହ କରିଛନ୍ତି, କାହିଁକିନା ରକ୍ତ ସମ୍ପର୍କୀୟଙ୍କ ସହିତ ଆପଣ ପିଲାବେଳୁ ଆପଣ ତାଙ୍କୁ ଜାଣିଛନ୍ତି, ତାଙ୍କର ସ୍ୱଭାବ ଚରିତ୍ର ପ୍ରତ୍ୟେକ ଜିନିଷକୁ ଆପଣ ମାର୍କ କରିଛନ୍ତି ଏବଂ ତାଙ୍କୁ ଜାଣିଛନ୍ତି, କିନ୍ତୁ ଆପଣଙ୍କ ଲାଇଫ୍ ପାର୍ଟନର ଯିଏ ବି ଆପଣ ଚଏସ୍ କରୁଛନ୍ତି, ଇନ୍ଷ୍ଟାଣ୍ଟଲି ଆପଣ ତାଙ୍କର ସ୍ୱଭାବ ଚରିତ୍ରକୁ ଜାଣିନାହାନ୍ତି, ପର ମୁହୂର୍ତ୍ତରେ ଆପଣଙ୍କ ଲାଇଫ୍କୁ ଆସୁଛନ୍ତି, ଆପଣଙ୍କର ପରିବାରକୁ ଆସୁଛନ୍ତି, ତାଙ୍କୁ ଆପଣ ଜାଣିବେ ତାଙ୍କର ସ୍ୱଭାବ, ତାଙ୍କର ଚରିତ୍ର, ତାଙ୍କର କାର୍ଯ୍ୟକଳାପ ଏବଂ ଆପଣଙ୍କର ପରିବାର ସହିତ ଅଣ୍ଡରଷ୍ଟାଣ୍ଡିଂ, ସେହି ହିସାବରେ ଆପଣଙ୍କର ମାନସିକ ସ୍ଥିତି ତାଙ୍କ ସହିତ କେମିତି ରହିବ ଆପଣ ଜାଣିବେ ଏବଂ ଆପଣଙ୍କର ଦାମ୍ପତ୍ୟ ଜୀବନରେ କେମିତି ସୁଖ ଶାନ୍ତି ରହିବ ସେଥିପାଇଁ ମଧ୍ୟ ଆପଣଙ୍କର ପ୍ରଶ୍ନ ରହୁଛି ସେକେଣ୍ଡ ମ୍ୟାରେଜ୍ର ଯେଉଁ, କାହିଁକିନା ଫାଷ୍ଟ ମ୍ୟାରେଜ୍ ଆପଣ କରିଛନ୍ତି, ଆପଣଙ୍କର ଅଣ୍ଡରଷ୍ଟାଣ୍ଡିଂର ଅଭାବ ରହୁଛି, ସେଥିପାଇଁ ପ୍ରତ୍ୟେକ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ସେକେଣ୍ଡ ମ୍ୟାରେଜ୍ର ଯୋଗ କେମିତି ରହିବ ଆଲୋଚନା କରିବା। ମେଷ ଲଗ୍ନ ଏବଂ ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଯଦି ଆପଣଙ୍କର ଲଗ୍ନ ଷ୍ଟ୍ରଙ୍ଗ୍ ଅଛି, କାହିଁକିନା ମେଷ ଲଗ୍ନ ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଲଗ୍ନ ଲଗ୍ନାଧିପତି ରାଶି ରାଶ୍ୟାଧିପତି ମଙ୍ଗଳ ଯଦି ଷ୍ଟ୍ରଙ୍ଗ୍ ଅଛି, କାହିଁକିନା ମଙ୍ଗଳ ଉର୍ଜାର କାରକ୍ରମ, ମଙ୍ଗଳ ସାହସର କାରକ୍ରମ, ମଙ୍ଗଳ ସ୍ପଷ୍ଟବାଦୀ ଗ୍ରହ ଏବଂ ଲଗ୍ନ ଆପଣଙ୍କର ମେଷ ଲଗ୍ନ ଯେହେତୁ ଅଗ୍ନିତତ୍ତ୍ୱ ଲଗ୍ନ ଏବଂ ଚର ଲଗ୍ନ ଅସ୍ଥିର ଲଗ୍ନ, ମୋଭେବୁଲ୍ ସାଇନ୍ ଆପଣଙ୍କର, ଯାହା ବି ଡିସିସନ୍ ନେବେ ସଡନ୍ ଆପଣ ଡିସିସନ୍ ନେବେ ଏବଂ ସ୍ପଷ୍ଟବାଦୀ, ଯାହା ବି ଇନ୍ଷ୍ଟାଣ୍ଟଲି ଆପଣ ଡିସିସନ୍ ନେଉଛନ୍ତି, ଆପଣଙ୍କ ଲାଇଫ୍ରେ କେତେ ପଜିଟିଭ୍ ନେଉଛନ୍ତି ସେଥିପାଇଁ ଦେଖିବା ଦରକାର ଆପଣଙ୍କର ଲଗ୍ନ ଲଗ୍ନାଧିପତି ମଙ୍ଗଳ କେତେ ଷ୍ଟ୍ରଙ୍ଗ୍ ଅଛି, ରାଶି ରାଶ୍ୟାଧିପତି ମଙ୍ଗଳ କେତେ ଷ୍ଟ୍ରଙ୍ଗ୍ ଅଛି। ଯଦି ମଙ୍ଗଳ ଉର୍ଜାର କାରାଗ୍ରହ ଏବଂ ସାହସର କାରାଗ୍ରହ, ସ୍ୱାସ୍ଥ୍ୟର କାରାଗ୍ରହ ଆପଣଙ୍କ ଜାତକରେ ବହୁତ ଭଲ ଅଛି, ତାହେଲେ ବିଷମ ପରିସ୍ଥିତିରେ ମଧ୍ୟ ଆପଣଙ୍କୁ ମ୍ୟାନେଜ୍ କରିପାରିବେ, ଆପଣଙ୍କର ଯାହା ବି ଡିସିସନ୍ ଆସୁଛି ପଜିଟିଭ୍ ହୋଇପାରିବ, ପ୍ରତ୍ୟେକ ବିଷମ ପରିସ୍ଥିତିକୁ ଆପଣ ହ୍ୟାଣ୍ଡେଲ୍ କରିବେ ଏବଂ ବହୁତ ଭଲ ଡିସିସନ୍ ନେବେ ମଧ୍ୟ ଆପଣ, ଏବଂ ବହୁତ ଭଲ ସାହସ ଆପଣଙ୍କ ଭିତରେ ରହିବ, ବହୁତ ଭଲ ସାହସୀ ଆପଣ ରହିବେ। ସେଥିପାଇଁ ଦେଖନ୍ତୁ, ଯଦି ଆପଣଙ୍କର ମେଷ ଲଗ୍ନ ଏବଂ ଆପଣଙ୍କର ମେଷ ରାଶି ରହୁଛି ଲଗ୍ନାଧିପତି ରାଶ୍ୟାଧିପତି ମଙ୍ଗଳର ସ୍ଥିତି ଯଦି ବହୁତ ଭଲ ଅଛି, ମଙ୍ଗଳ ଲଗ୍ନରେ ପୋଷଣ ରଖୁଛି, ମଙ୍ଗଳ ଉଚ୍ଚ ଅଛି ଆପଣଙ୍କ ଜାତକରେ ମକର ରାଶିର ଉଚ୍ଚ ଅଛି ଏବଂ ମଙ୍ଗଳ ବିଛା ରାଶିରେ ସୌକରୀ ଅବସ୍ଥାରେ ରହୁଛି ଏବଂ ମଙ୍ଗଳ ଅନ୍ୟ ଏକ ଶୁଭ ଗ୍ରହ ବୃହସ୍ପତି ଶୁକ୍ର ବୁଧର ପ୍ରଭାବରେ ଅଛି, ତାହେଲେ ବହୁତ ଭଲ ଆପଣ ବ୍ୟକ୍ତିବିଶେଷ ରହିବେ, ବହୁତ ଭଲ ଲଗ୍ନ ଆପଣଙ୍କର, ବହୁତ ଭଲ ଆଟିଚ୍ୟୁଡ଼୍ ଆପଣଙ୍କର ରହିବ, ବହୁତ ଭଲ ମ୍ୟାନେଜିଂ କେପାସିଟି ଆପଣଙ୍କ ଭିତରେ ଅଛି ଏବଂ ବହୁତ ଭଲ ବୈବାହିକ ଦାମ୍ପତ୍ୟ ଜୀବନ ମଧ୍ୟ ଆପଣ କରିପାରିବେ। ସେଥିପାଇଁ ଦେଖନ୍ତୁ, ଆପଣଙ୍କର ସେକେଣ୍ଡ ମ୍ୟାରେଜ୍ର ଯୋଗ ଆପଣ ଜାଣିବାକୁ ଚାହୁଁଛନ୍ତି, ଆପଣଙ୍କର ଲଗ୍ନକୁ ଦେଖନ୍ତୁ, ଆପଣଙ୍କ ରାଶି ଦେଖନ୍ତୁ, ଆପଣଙ୍କର ଲଗ୍ନ ମେଷ ଲଗ୍ନ ରହୁଛି, ଆପଣଙ୍କ ରାଶି ମେଷ ରାଶି ରହୁଛି ଲଗ୍ନାଧିପତି ରାଶ୍ୟାଧିପତି ମଙ୍ଗଳ ଯଦି ଷ୍ଟ୍ରଙ୍ଗ୍ ଅଛି, ତାହେଲେ ଆପଣ ଫାର୍ଷ୍ଟ ଷ୍ଟେପ୍ ନିଅନ୍ତୁ ଆପଣଙ୍କର ସେକେଣ୍ଡ ମ୍ୟାରେଜ୍ ପାଇଁ ଏବଂ ତାପରେ ଦେଖନ୍ତୁ ଆପଣଙ୍କର ସେକେଣ୍ଡ ହାଉସ୍କୁ, କାହିଁକିନା ସେକେଣ୍ଡ ହାଉସ୍ ସେକେଣ୍ଡ ମ୍ୟାରେଜ୍ ପାଇଁ ବିଶେଷ ଭାବରେ ଦେଖାଯାଏ। ଯଦି ସେକେଣ୍ଡ ହାଉସ୍ ଆପଣଙ୍କ ଷ୍ଟ୍ରଙ୍ଗ୍ ଅଛି, ସେକେଣ୍ଡ ହାଉସ୍ର ଲର୍ଡ଼ ଶୁକ୍ର ବିବାହର କାରାଗ୍ରହ ଶୁକ୍ର, ସ୍ପାଉସ୍ର ଗ୍ରହ ଶୁକ୍ର, ଯଦି ବୈବାହିକ ଦାମ୍ପତ୍ୟ ସୁଖ ଆପଣ କରିବାକୁ ଚାହୁଁଛନ୍ତି, ବୈବାହିକ ଦାମ୍ପତ୍ୟ ଜୀବନରେ ଏଣ୍ଟ୍ରି କରିବାକୁ ଚାହୁଁଛନ୍ତି, ବିବାହର କାରାଗ୍ରହ ଶୁକ୍ର ଯଦି ବହୁତ ଭଲ ଅଛି, ତାହେଲେ ସୁଖ ଆପଣଙ୍କୁ ମିଳିପାରିବ, ବୈବାହିକ ଦାମ୍ପତ୍ୟ ଜୀବନର ସୁଖ। ସେଥିପାଇଁ ଦେଖନ୍ତୁ, ଶୁକ୍ରର କଣ୍ଡିସନ୍ କେମିତି ରହୁଛି, ସେକେଣ୍ଡ ହାଉସ୍ କେମିତି ଅଛି, ସେକେଣ୍ଡ ହାଉସ୍ ଉପରେ ଯଦି ଶୁଭ ଗ୍ରହଙ୍କ ପ୍ରଭାବ ରହୁଛି, ସେକେଣ୍ଡ ହାଉସ୍ର ଲର୍ଡ଼ ଶୁକ୍ର ଉପରେ ବୃହସ୍ପତିର ଦୃଷ୍ଟି ଯଦି ଅଛି, ବୃହସ୍ପତି ଶୁକ୍ର ଏକାଠି ଅଛନ୍ତି, ବୃହସ୍ପତି ଶୁକ୍ର ଦୃଷ୍ଟି ସମ୍ବନ୍ଧ ରଖୁଛନ୍ତି, ସେକେଣ୍ଡ ହାଉସ୍ରେ ଶୁକ୍ର ବୁଧ ବୃହସ୍ପତିର ଯୋଗ ରହୁଛି, ତାହେଲେ ଆପଣ କନଫର୍ମ ହୁଅନ୍ତୁ ଆପଣଙ୍କୁ ବହୁତ ଭଲ ଲାଇଫ୍ ପାର୍ଟନର ମିଳିବେ, ତାଙ୍କ ସହିତ ବହୁତ ଭଲ ଅଣ୍ଡରଷ୍ଟାଣ୍ଡିଂ ରହିବ, ସେକେଣ୍ଡ ମ୍ୟାରେଜ୍ ଆପଣଙ୍କର ସୁଚାରୁ ରୂପେ ଚାଲିପାରିବ। କିନ୍ତୁ ଯଦି ଆପଣଙ୍କର ମେଷ ଲଗ୍ନ ରହୁଛି, ଆପଣଙ୍କ ମେଷ ରାଶିର ବ୍ୟକ୍ତି ବିଶେଷ ରହୁଛନ୍ତି, ଆପଣଙ୍କର ସେକେଣ୍ଡ ହାଉସ୍ର ଲର୍ଡ଼ ଶୁକ୍ର ଯଦି ରାହୁ ସହିତ ଯୁକ୍ତ ଅଛି, କେତୁ ସହିତ ଯୁକ୍ତ ଅଛି, ତାହେଲେ ଅଧିକ ଆପଣ ଷ୍ଟ୍ରଗଲ୍ କରିବେ। ଯଦି ଶୁକ୍ର ରାହୁ ସହିତ ଯୁକ୍ତ ଅଛି, ତାହେଲେ ଏକ୍ସଟ୍ରା ମେରିଟାଲ୍ ଏଫେକ୍ଟ ରହିବ, ଯାହା ସହିତ ଆପଣ ମ୍ୟାରେଜ୍ କରୁଛନ୍ତି, ଆପଣଙ୍କର ଲାଇଫ୍ ପାର୍ଟନର ସହିତ ଆପଣଙ୍କର ଅଣ୍ଡରଷ୍ଟାଣ୍ଡିଂର ଅଭାବ ରହିବ। ଯଦି ଶୁକ୍ର କେତୁର ଯୋଗ ରହୁଛି, ତାହେଲେ କନଫ୍ୟୁଜନ୍ କାରଣରୁ ଆପଣ ମ୍ୟାରେଜ୍ ଲାଇଫ୍ରେ ଫୋକସ୍ କରିପାରିବେ ନାହିଁ ଏବଂ ମ୍ୟାରେଜ୍ ଲାଇଫ୍ରେ ଡିଟାଚମେଣ୍ଟ ରହିବ, ଲାଇଫ୍ ପାର୍ଟନରଙ୍କ ସହିତ ଇମୋସନ୍ କମ୍ ରହିବ ଏବଂ ପ୍ରତ୍ୟେକ ସମୟରେ କିଛି ନା କିଛି
ইস্যু আপনার লক্ষ্য করবে যদি শুক্র সেকেন্ড হাউস লর্ড শুক্র রাহু সহ যুক্ত কেতু সহ যুক্ত এবং শুক্র যদি শনি সহ যুক্ত অনেক তাহলে বিবাহ জীবনে আপনার ফোকস করে পারবে না প্রত্যেক সময় আপনার কর্মময় জীবন আপনার ব্যস্ত রহবে সেপা দেখুন আপনার মেষ লগ্ন মেষ রাশি ব্যক্তি বিশেষ আপনার রুচান সেপা দ্বিতীয় স্থান দ্বিতীয়াধিপতি শুক্র স্পাউস গ্রহ শুক্রকে দেখুন শুক্র যদি শুভগ্রহ প্রভাব রয়েছে তাহলে আপনার কনফর্ম হুম সেকেন্ড ম্যারেজ কলে আপনার বহুত ভালো উন্নতি মিলবে বহুত ভালো সুখশান্তি আপনার অনুভব করবে কিন্তু যদি সেকেন্ড হাউসে পাপগ্রহ প্রভাব রয়েছে শুক্র আপনার পাপগ্রহর প্রভাব রয়েছে তাহলে আপনার কনফর্ম হুম সেকেন্ড ম্যারেজ আপনার করা উত্তম রহব না সেকেন্ড ম্যারেজের মধ্যে অশান্তি আপনার লক্ষ্য করবে এবং ইস্যু মধ্যে আপনার রহব সেপা দেখুন দেখি যাই আপনার ডিসিশন নিতু বর্তমান সময়ের কোণ দশা চালছি দেখুন যদি শুভগ্রহর দশা চালছি যে আপনার জাতকরে শুভ প্রদ মঙ্গলপ্রদ রুচান লগ্নাধিপতি কেন্দ্র ত্রিকোণাধিপতি রুচান তার দশা চালছে বর্তমান সময় দশা অন্তর্দশা চালছে তাহলে ম্যারেজ আপনার ডিসিশন নেওয়া উত্তম রহব যদি মেষ লগ্ন মেষ রাশির ব্যক্তি বিশেষ মানুষ ম্যারেজ সেকেন্ড ম্যারেজ আপনার করা চাহুন বিশেষ করে প্রত্যেক দিন আপনার বিশেষ করে গণেশঙ্কু পূজা করন্তু ওং বক্রতুণ্ডায় হুং ফটম এ মন্ত্রকু প্রত্যেক দিন সকাল সন্ধ্যা আপনার সতীস্তর জপ করন্তু এবং সংকট নাশন গণপতি স্তোত্রকু মধ্যে সকাল সন্ধ্যা আপনার পাঠ করন্তু আপনার ম্যারেজ লাইফে যা বি সুখ শান্তি আপনার চাহুন কিছু অন্ডরষ্ট্যাণ্ডিংর অভাব আপনার আসব আপনার বহুত ভালো হয়ে পার বহুত ভালো সুখ শান্তি আপনার অনুভব করে পারে যদি আপনার আমার ভিডিওটি ভাল লাগিলা তবে আমার চ্যানেলকে লাইক শেয়ার ও সবসক্রাইব করা জমা বি ভুলন্তু নাহিঁ।